ଆଉ ଗୋଟେ ପିଲାକୁ ନେଇକି ଯାଉଛି ଅଟୋ ତଳିଟା ଧରି ପଳେଇଆ ମାଛ ଦେଇ ପଳେଇଆ କିଏ ଦେଖି ତୋର ବଡ ବଡ ଇଏ ନା ସେପଟେ ସେପଟେ କେତେ ସେପଟେ ଅଛନ୍ତି ଦିଅ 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 ବଡ ଉଠା ବଡ ଉଠା ମାସରେ ଆହୁରି ଅଛି ବଡ ଉଠା ସେପଟେ ବଡ ଖାଲି ବଡ ଉଠେଇକି ଛାଡି ଦିଅ ଖାଲି ବଡ ଉଠା ଖାଲି ବଡ ଉଠା ଖାଲି ବଡ ଉଠା ଖାଲି ଖାଲି ବଡ ଖାଲି ଖାଲି ବଡ ଧରିକି ଛାଡି ଦିଅ ଖାଲି ବଡ ଧରିକି ଛାଡ ହଁ ପୁରା ନାଇଁ ତା ଛାଡ ତା ହାତ ପୁରେଇ ଦେନା